ନମସ୍କାର ନମସ୍କାର ଆଜି ତାହେଲେ ଆମେ ଦେଖେଇବା କହୁଥିଲେ ଏଗୁଡ଼ାକ ନାଇଁ ଆଜ୍ଞା ଆପଣ ଟିକେ ବୁଝାନ୍ତୁ ସାର୍ ଓକେ କ'ଣ କ'ଣ ଆଜି ଦେଖେଇବା ଦେଖନ୍ତୁ ଚେନ୍ ଦ ଓରିଜିନାଲ ପ୍ରସାଦ ଜୁଏଲର୍ସର ଯେଉଁ ଚେନ୍ କଲେକ୍ସନ୍ ଆପଣ ଦେଖୁଛନ୍ତି ନର୍ମାଲ ମୁଁ ଆପଣଙ୍କୁ କହିବାକୁ ରଖିବା ପାଇଁ ଚାହିଁବି ଆପଣଙ୍କର ଏ ଭିଡ଼ିଓ ଯେଉଁ କଷ୍ଟମର ଆମର ଦେଖୁଛନ୍ତି ମୁଁ ସେମାନଙ୍କୁ କହିବି ଚେନ୍ ଆକ୍ଚୁଆଲି ଟୁ ଟାଇପ୍ସର ଆସେ ଗୋଟେ ହେଉଛି ମେସିନ୍ ମେଡ୍ ଆଉ ଗୋଟେ ହେଉଛି ହ୍ୟାଣ୍ଡମେଡ୍ ସୋ ଦ୍ୟାଟ୍ ମେସିନ୍ ମେଡ୍ ଚେନ୍ ଗୁଡ଼ାକ ସବୁ ମେସିନ୍ରୁ କ୍ରିଏଟ୍ ହେଇଥାଏ ବସ୍ ହ୍ୟାଣ୍ଡ ଟଚ୍ ଟିକେ ଦିଆଯାଏ ଫିନିସିଂ ଦିଆଯାଏ ତା ଉପରେ ଟଚ୍ ଦିଆଯାଏ ଆଉ ଟିକେ ସାଇନ୍ କରିବା ପାଇଁ ବଟ୍ ହ୍ୟାଣ୍ଡମେଡ୍ ଚେନ୍ ହେଉଛି ବହୁତ ଲଙ୍ଗଜିଭିଟି ଯେଉଁଟାକି ଆପଣ ବହୁତ ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ତ ହ୍ୟାଣ୍ଡମେଡ୍ ଚେନ୍ରେ ଆମ ପାଖରେ ବହୁତ ଲଟ୍ସ ଅଫ୍ ଡିଜାଇନ୍ ଅଛି ଆପଣ ଦେଖିପାରୁଥିବେ ଚେନ୍ ତ ବହୁତ ନର୍ମାଲ ଆପଣ ପାଇବେ ସବୁ ଜୁଏଲରିରେ ଆପଣଙ୍କୁ ମିଳିବ ଲାଇକ୍ ମେସିନ୍ ଚେନ୍ ବଟ୍ ଦ ଓରିଜିନାଲ ପ୍ରସାଦ ଜୁଏଲର୍ସ ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ସୁନ୍ଦର ସୁନ୍ଦର ହ୍ୟାଣ୍ଡମେଡ୍ ଚେନ୍ ଯେଉଁଟାକି ଆପଣ ଭିଜୁଆଲ୍ ଦେଖିପାରୁଥିବେ ଅତି ସୁସନ ମାନେ ସୁନ୍ଦର ଭାବରେ ସୁସଜ୍ଜିତ ହେଇକି ଅଛି ଆଉ ଆମେ ଆଜି ଯୋଉ ଦେଖେଇବା ଏଗୁଡ଼ାକ ହ୍ୟାଣ୍ଡମେଡ୍ ବି ଅଛି ଆଉ ମେସିନ୍ ମେଡ୍ ବି ଅଛି ଏଇଟା ଏଇଟା ଆପଣଙ୍କର ଫୁଲି ହ୍ୟାଣ୍ଡମେଡ୍ ଚେନ୍ କ୍ୟୁବିକ୍ ଚେନ୍ ଯେଉଁଟାକି କଡ଼ି ଚେନ୍ କୁହାହଉଛି କ୍ୟୁବିକ୍ ଚେନ୍ ଯେଉଁଟା କୁହାହଉଛି ଏ ସବୁବେଳେ ଏନି ଟାଇମ୍ ଫେମସ୍ ଏଇଟା ଏଭରଗ୍ରୀନ୍ ଚେନ୍ ଆପଣ ଦେଖିପାରୁଥିବେ ଏଇଟା ବହୁତ ୱେଲ୍ ସାଇନ୍ ରୁହେ ଯେତି ଯେଉଁଟାକି ଆପଣଙ୍କୁ ଗ୍ଲସି ଲୁକ୍ ଦେଖିବା ପାଇଁ ଆପଣଙ୍କୁ ୱେଲ୍ ସାଇନ୍ କରାଯାଏ ଆଣ୍ଡ ଏଇଟା ସବୁବେଳେ ଆପଣ ୟୁଜ୍ ବି କରିବେ ଆପଣଙ୍କୁ ବହୁତ କମ୍ଫର୍ଟେବଲ୍ ଲାଗିବ ଏହାର ଫିନିସିଂ ବହୁତ ଭଲ ଥାଏ ବଡି ଟଚ୍କୁ ଆପଣଙ୍କୁ ୱେଲ୍ ଫିଲ୍ ବି କ୍ରିଏଟ୍ କରିବ ତ ଆପଣ ଦେଖନ୍ତୁ ଆପଣ ଚେନ୍ କହୁଥିଲେ ଦେଖିବା ପାଇଁ ଏକ୍ଜାକ୍ଟଲି ମୁଁ ଓରିଜିନାଲ ପ୍ରସାଦ ଜୁଏଲର୍ସ ରାଉରକେଲାରୁ ଦେଖାଉଛି ଯେଉଁଟାକି 1964 ମସିହାରୁ ଏ ଦୋକାନ ଅଛି ଓଡ଼ିଶାର ଟପ୍ 10 ଦୋକାନ ଭିତରୁ ଗୋଟେ କହିଲେ ଚଳିବ 60 ବର୍ଷ ହେଲାଣି ରାଉରକେଲାରେ ଅଛି ଆଉ ଓରିଜିନାଲ ଦୋକାନ ପ୍ରସାଦ ଜୁଏଲରୀ ହେଉଛି ଇଏ ଆମେ ଦେଖେଇବା ଆଜି ଆପଣଙ୍କୁ ଗୋଟି ଗୋଟି କରିକି ଦେଖେଇବା ସାର୍ ଅଛନ୍ତି ସେ ସବୁ ଜିନିଷ ବୁଝେଇବେ ଆରମ୍ଭ କରିବା ଆଜ୍ଞା ସମସ୍ତଙ୍କୁ ପୁଣି ଥରେ ଜଣେଇ ଦବା ତ ସାର୍ କୋଉଠୁ ଆରମ୍ଭ କରିବା ଏତେ ଗୁଡାଏ ଜିନିଷ ବାହାର କରିଛନ୍ତି ଆଜ୍ଞା ଦିଅନ୍ତୁ କୋଉଟା ଦେଖେଇବେ ମତେ ଏଇ ଚେନ୍ଟା ଦେଖନ୍ତୁ ସାର୍ ବହୁତ ଲାଇଟ୍ ୱେଟ୍ ଅଛି ଯୋଉଟାକି ଇଣ୍ଡୋ ଇଟାଲିଆନ ଚେନ୍ ଆକୁ କ'ଣ ଇଣ୍ଡୋ ଇଟାଲିଆନ ୟେସ୍ ଏକ୍ଜାକ୍ଟଲି ଦେଖନ୍ତୁ କେତେ ସୁନ୍ଦର ଭାବରେ ବୁଝେଇ ଦେଲେ ଏଇଟା ହେଉଛି ଇଣ୍ଡୋ ଇଟାଲିଆନ ଚେନ୍ ଯୋଉଟା ଇଟାଲିଆନ ଡିଜାଇନ ଆଜ୍ଞା ୟାର ୱେଟ୍ ଟା ବହୁତ କମ ଅଛି ଯୋଉଟାକି 11 ଗ୍ରାମ 530 11 ଗ୍ରାମ 530 ରେ ଆପଣ ଚେନ୍ ପାଇବେ ଆଉ ପ୍ରସାଦ ଜୁଏଲର୍ସ ରୁ ପାଇବେ ସାର୍ଙ୍କୁ ମୁଁ ପୁଣି ଥରେ ଆଉ ଥରେ କନଫର୍ମ କରିକି କହିଦଉଛି ଭିଡ଼ିଓ ଦେଖିକି ଆସିଲେ ଏକ୍ସଟ୍ରା 5% ଡିସକାଉଣ୍ଟ ପାଇବେ ସେଥିପାଇଁ ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବାର ନାହିଁ ଏଇ ସବୁ ଚେନ୍ ଆମେ ଆପଣଙ୍କୁ ଦେଖେଇବୁ ପୁରା ଗୋଟି ଗୋଟି କରିକି ଦେଖେଇବୁ ଦେଖନ୍ତୁ ମୁଁ ଆପଣଙ୍କୁ ଦେଖୁଛି ଇଣ୍ଡୋ ଇଟାଲିଆନ ଚେନ୍ ଆ ଦାମ ହେଉଛି 89,140 ରୁପିସ୍ ରେ ପାଇବେ ଆପଣ ଠିକ ଅଛି ଆଉ ଗୋଟେ ଦିଅନ୍ତୁ ଏଇଟା ବି ଦେଖନ୍ତୁ ସେମ୍ ସେଇ କଲେକ୍ସନ ଯୋଉଟାକି ଇଣ୍ଡୋ ଇଟାଲିଆନ ୟାର ୱେଟ୍ ଅଛି 14 ଗ୍ରାମ 130 14 ଗ୍ରାମ 130 ଇଣ୍ଡୋ ଇଟାଲିଆନ ମାନେ ୱେଷ୍ଟର୍ନ ବୋଲି ଭାବନ୍ତୁ ଆଜ୍ଞା ମାନେ ଫ୍ୟୁଜନ୍ ହେଇଛି ନା କ'ଣ ଇଣ୍ଡିଆନ ଆଉ ୱେଷ୍ଟର୍ନ ଡିଜାଇନ ଫ୍ୟୁଜନ୍ ହେଇଛି ଏଇଟା 14 ଗ୍ରାମ ଅଛି ଆଜ୍ଞା ଏଇଟା ପୁଅ ପିଲା ପିନ୍ଧିବ ନା ଝିଅ ପିଲା ପିନ୍ଧିବ ୟୁନିସେକ୍ସ ଦୁଇ ଜଣ ଯାକ ପିନ୍ଧିବେ ଆପଣ ଯୋଡ଼େ କିଣିଦେବେ ଆପଣ ଗୋଟେ ପିନ୍ଧିବେ ସାର୍ଙ୍କୁ ଗୋଟେ ଦେଇଦେବେ ଆଉ ମାର୍କେଟରେ ବୁଲିବେ ନା କ'ଣ ଗୁପଚୁପ ଖାଇବା ପାଇଁ ପଳେଇ ଆସିବେ ଆପଣଙ୍କ ସାମ୍ନାରେ ଗୁପଚୁପ ମିଳୁଛି ଟ୍ୟାକ୍ସି ଷ୍ଟାଣ୍ଡରେ ମତେ ଆଜି କୁହେବେ ବୋଲି ସାର୍ କହିଛନ୍ତି ଡେଫିନେଟଲି ଡେଫିନେଟଲି ସାର୍ ଚାଟ୍ ମିଳିବ ବହୁତ ଭଲ ଚାଟ୍ ମିଳିବ ପାମ୍ପଟି ଚାଟ୍ ଦେଖନ୍ତୁ ରଫ୍ ଚେନ୍
ଯୋଡେ କି ବହୁତ ମାନେ ବହୁତ ଲାଇଟ୍ ୱେଟ୍ ଅଛି ରୋପ୍ ଚେନ୍ ରୋପ୍ ଚେନ୍ ୟେସ୍ ରୋପ୍ ଚେନ୍ ଯୋଡେ କି 8 ଗ୍ରାମ 910 ଆଇ ମିନ 18 ଗ୍ରାମ ପୁରା 18 ଗ୍ରାମ ସରି 18 ଗ୍ରାମ 18 ଗ୍ରାମ ରେ ଦେଖନ୍ତୁ 18 ଗ୍ରାମ ରେ ଏଇଟା ପାଇବେ ଦାମ ପଡିବ କହି ଦଉଛି ଏଇଟା ଦେଖନ୍ତୁ ହେଭି ଲୁକ୍ ଦେଖା ଯାଉଛି କିନ୍ତୁ ବହୁତ ହି ଲାଇଟ୍ ୱେଟ୍ ଅଛି ଲାଇଟ୍ ୱେଟ୍ ଅଛି ହେଭି ଲୁକ୍ ଦେଖା ଯାଉଛି ପିନ୍ଧିଲେ ଏଇଟା ହେଭି ଲୁକ୍ ଦବ ହଁ 145 500 କଣ କହୁଥିଲେ ଏଇଟା ଏଇଟା ପିନ୍ଧିଲେ ବହୁତ ହି ହେଭି ଲୁକ୍ ଦବ ପିନ୍ଧନ୍ତୁ ମ୍ୟାଡମ୍ ପିନ୍ଧିକି ଦେଖେଇବ ନା ନା କଣ ମ୍ୟାଡମ୍ ଆଜ୍ଞା ଦେଖନ୍ତୁ ହଁ ଦେଖିଲେ ବହୁତ ହେଭି ଲୁକ୍ ଦବ ଏଇଟା କେତେ ସୁନ୍ଦର ହେଇଛି ଆଉ ଗୋଟେ ଦିଅ ଏଇଟା ନିଅନ୍ତୁ ଏଇଟା କଣ ଲୋଟସ ଆଜ୍ଞା ଲୋଟସ ଚେନ୍ ଏଇଟା ବହୁତ ଲାଇଟ୍ ୱେଟ୍ ଅଛି କିନ୍ତୁ ହେଭି ଲୁକ୍ ଦବ ଏଇଟା କେତେ ଓଜନ ଅଛି ଏଇଟା 14 ग्राम 960 1,15,650 ୟାର ମେନ୍ ସ୍ପେଶାଲାଇଜେସନ ହେଉଛି ସାର୍ ଲାଇଟ୍ ୱେଟ୍ ରେ ହେଭି ଲୁକ୍ ଦେଖା ହବ ଲାଇଟ୍ ୱେଟ୍ ରେ ହେଭି ଲୁକ୍ ଏକ୍ଜାକ୍ଟଲି ସତରେ ଆପଣ ଫିଲ୍ କରିପାରିବେ ହାତରେ ଧରିଲେ ଜାଣିବେ କେତେ ହାଲକା ବହୁତ ହେଭି ଲୁକ୍ ରହିବ ଆଜିକା ଡେଟ୍ ରେ ଗୋଲ୍ଡ ପ୍ରାଇସ୍ ଯେମିତି ବଢି ଚାଲିଛି ଆପଣ ଲାଇଟ୍ ୱେଟ୍ ରେ ହେଭି ଲୁକ୍ ଆଜି ବହୁତ କ୍ରେଜ୍ ଅଛି ବର୍ତ୍ତମାନ ହେଭି ଲୁକ୍ ର କ୍ରେଜ୍ ଚାଲିଛି ଜୁଏଲରି ସ୍ପେଶାଲି କରିକି ଗୋଲ୍ଡ ରେ ତ ଇଣ୍ଡୋ ଇଟାଲିଆନ ଚେନ୍ ର ସ୍ପେଶାଲାଇଜେସନ ହେଉଛି ଆପଣଙ୍କୁ ଲାଇଟ୍ ୱେଟ୍ ରେ ହେଭି ଲୁକ୍ ମିଳିବ ଆଜି ଏଟା କେତେ ଓଜନ ଅଛି ଏଟା ଏର ୱେଟ୍ ଅଛି ବହୁତ କମ ଅଛି ଯୋଡେ କି 21.600 21 ଗ୍ରାମ ରେ ଦେଖନ୍ତୁ କେତେ ବଡ ଚେନ୍ ଟା ଦିଶୁଛି 21 ଗ୍ରାମ ରେ ଆଉ ଯଦି ପ୍ରାଇସ୍ କଥା କହିବେ ସାର୍ 1,67,000 এটা 20 গ্রাম 660 20 গ্রাম 660 কত টাকা পড়িব এটা 160000 যদি ভিডিও ভিজিবল করি কি কে আসুচন্তি মোর 5% এক্সট্রা এন্ড মেকিং চার্জেস ডিসকাউন্ট আপনি আইডিয়া নিলা তো পিছে পুরো খালি জায়গা আউট দিও এটা কোইন মাটোর কোন কোইন কোইন মাটোর কোয়েম্বাটোর এক্স্যাক্টলি সাউথ ইন্ডিয়ান কোয়েম্বাটোর এক্স্যাক্টলি আপনারা জানেন মানে করে না ভাই সামনে কত এরিয়া দেখো তো ভাই এটা বহুত সাইন চেইন বি আছে আর লাইট ওয়েট বি আছে এটা কোন এটি লক আছে এটা এক্স্যাক্টলি স্যার নিউ কনসেপ্ট লক যেমতে আপনি এস টাইপ রো পিন্দু তুলে চেইন রে এটা লক আছে এক্স্যাক্ট এটা কোয়েম্বাটোর চেইন এটা আপনি এমনি লক রে ফিটাইবে ଏଇଟା ବାହାରିବ ଏଇଟା କେତେ ଗ୍ରାମ ଅଛି ମ୍ୟାଡମ୍ ଏଇଟା ବହୁତ କମ୍ ୱେଟ୍ ଅଛି ଯୋଉଟା କି 33 ଗ୍ରାମ 650 33 ଗ୍ରାମ 650 ବିୟୁଟିଫୁଲ ଜିନିଷ ହେଇଛି ବିୟୁଟିଫୁଲ ସଲିଡ୍ରେ ଅଛି ଦେଖନ୍ତୁ ତାର କେତେ ସୁନ୍ଦର ହେଇଛି ଦେଖନ୍ତୁ ଆଚ୍ଛା ଏଇଟା ବହୁତ ପୁଅ ଝିଅ ଦୁଇ ଜଣ ଯାକ ପିନ୍ଧିପାରିବେ ଅସୁବିଧା ନାହିଁ ପ୍ରାଇସ୍ ବି ଯଦି ଦେଖିବେ ସାର୍ 2,60,000 ଓନ୍ଲି 2,60,000
ସେମାନେ ଯଦି ଆମର ଇନଷ୍ଟା ପେଜକୁ ଲାଇକ୍ କରିବେ ଇନଷ୍ଟା ପେଜରେ ଏକ୍ଜାକ୍ଟଲି ମୋର ଟୁ ମୋର ଡିଜାଇନ ଆମେ ତାଙ୍କୁ ସେଥିରେ ଇନଷ୍ଟା ମାଧ୍ୟମରେ ବି ଦେଖାଇ ପାରିବୁ ଆଣ୍ଡ ଯେତେବେଳେ ବି ଯେଉଁ ଡିଜାଇନ ନ୍ୟୁ ଅପଡେଟ୍ ହେଉଛି ସେମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ ଆଉ ଯଦି ପ୍ରସାଦ ଜୁଏଲର୍ସର ନ୍ୟୁ ଆପ୍ସ ବି ଡାଉନଲୋଡ଼ କରୁଛନ୍ତି ଘରେ ବସିକି ବି ସେ ତାଙ୍କର ସବୁ ଡିଲ୍ କରିପାରିବେ ଆମ ଆପ୍ସ ଏତେ ଷ୍ଟ୍ରଙ୍ଗ ଅଛି ପ୍ରସାଦ ଜୁଏଲର୍ସର ଘରେ ବସିକି ମନ୍ଥଲି ସେଭିଂ ସ୍କିମ୍ କରିପାରିବେ ଗୋଲ୍ଡ ପର୍ଚେଜ୍ କରିପାରିବେ ଆଣ୍ଡ ଗୋଲ୍ଡ ସୋଲ୍ଡ ବି କରିପାରିବେ ଘରେ ବସିକି ତ ୱାନ୍ସ ଏଗେନ୍ ଆଇ କୁଡ୍ ରିକ୍ୱେଷ୍ଟ ଟୁ ଅଲ୍ ଫର୍ ମାଇ ଡିଅର୍ କଷ୍ଟମର୍ସ ଆମର ଦ ଓରିଜିନାଲ୍ ପ୍ରସାଦ ଜୁଏଲର୍ସର ଇନଷ୍ଟା ପେଜ୍କୁ ଲାଇକ୍ କରନ୍ତୁ ଆଣ୍ଡ ଆମର ଯେଉଁ ନ୍ୟୁ ଆପ୍ ଅଛି ଡାଉନଲୋଡ଼ କରନ୍ତୁ ମୁଁ ଆପଣଙ୍କୁ କହୁଛି ଏମିତିଆ ଗୋଟେ ଦୋକାନ ଦେଖନ୍ତୁ ମୁଁ ଆପଣଙ୍କୁ ଆଣୁଛି ଏମିତି ସେମିତି ଦୋକାନକୁ ମୁଁ ତ ଯିବା ପାଇଁ ଚାହେଁନି ଆପଣ କହିଥିଲେ ପ୍ରସାଦ ଜୁଏଲର୍ସ ରାଉରକେଲାରେ ଥରେ ଆସବ ଦାଦା ତ ମୁଁ ଆସିଲି ଆଉ ଦେଖିଲି ସତେ ବଢ଼ିଆ ଦୋକାନଟେ ହେଇଛି ଦୋକାନର ଦୁଇ ଭାଇଙ୍କୁ ଦେଖାଇଦେଲି ତାଙ୍କ ମ୍ୟାନେଜରଙ୍କୁ ଦେଖାଇଦେଲି ଷ୍ଟାଫ୍କୁ ଦେଖାଇଦେଲି ସେମାନେ ବି ଆପଣମାନଙ୍କୁ ୱେଲକମ୍ କରୁଛନ୍ତି ଆପଣ ଆସନ୍ତୁ ବ୍ୟୁଟିଫୁଲ୍ ଦୋକାନ ଏଇଟା ଦାମ୍ କହିଲେ ଆମେ ମ୍ୟାଡ଼ାମ୍ ଏର ୱେଟ୍ ହେଉଛି 33 ଗ୍ରାମ୍ 650 କେତେ ଟଙ୍କା ପଡ଼ିବ ଏଇଟା କହିଦେଉଛି ଗୋଟେ ମିନିଟ୍ ସାର୍ ଆପଣଙ୍କୁ ହେଭି ଲୁକ୍ ବି ଦବ ଆଣ୍ଡ ବହୁତ ସୁନ୍ଦର ଡିଜାଇନ ଅଛି ଆପଣ ଦେଖିପାରୁଥିବେ ଏଥିରେ ଦୁଇ ତିନି ପ୍ରକାର କାମ ହେଇଛି ମ୍ୟାଟ୍ ଫିନିଶ ଅଛି ଗ୍ଲସି ଲୁକ୍ ଅଛି ସ୍ୟାଣ୍ଡ ଫିନିଶ ଅଛି ସେଥିଲାଗି ତାର ଡିଜାଇନଟା ବହୁତ ଆଟ୍ରାକ୍ଟିଭ ଅଛି ଆଣ୍ଡ ୟୁଜ୍ ୱାଇଜ୍ ବି ଏଇଟା ବହୁତ ଭଲ ରହିବ କମ୍ଫର୍ଟେବଲ୍ ରହିବ ୟୁଜ୍ କରିବା ପାଇଁ କେତେ ଓଜନ ଅଛି ମ୍ୟାଡ଼ାମ୍ ତାର ୱେଟ୍ ବହୁତ କମ୍ ଅଛି ଯେଉଁଟାକି 17 ଗ୍ରାମ୍ 870 17 ଗ୍ରାମ୍ ର ଚେନ୍ ଦେଖନ୍ତୁ ଦାମ୍ ପଡ଼ିଯିବ ଏଇଟା 138,000 ତ ଏମିତିଆ ଷ୍ଟକ୍ ଗୁଡାକ ତ ଭର୍ତ୍ତି ହେଇକି ଅଛି ସାର୍ ଆଜ୍ଞା କ'ଣ ସାର୍ ୟେସ୍ ସାର୍ ମତେ ତ ପାଗଳ କରିଦେଲେ ଆପଣ ଆପଣ ଆସିଛନ୍ତି ପ୍ରସାଦ ଜୁଏଲର୍ସ ଯଦି ଷ୍ଟକ୍ ର ଏତେ ଭେରାଇଟିଜ୍ ନ ଦେଖିବେ ତାହେଲେ ମଜା କ'ଣ ଅଛି ଏଞ୍ଜୟ କରନ୍ତୁ ଆଉ ଆସିକି ପୁଣି ଦେଖେଇବି କିନ୍ତୁ ଆଜି ଟିକେ ଜଲ୍ଦି ଜଲ୍ଦି ଦେଖେଇଦବା ଆଜ୍ଞା ହେଲା ଆଜ୍ଞା ମାମେ ଏଇଟା କ'ଣ ମତେ କୁହନ୍ତୁ ଦିଜ୍ ଆର୍ ଅଲ୍ ମେସିନ୍ ଚେନ୍ ମେସିନ୍ ମେଡ୍ ଚେନ୍ ଆପଣ ମତେ ଚେନ୍ ଦେଖନ୍ତୁ ଦେଖନ୍ତୁ ବୋଲି କମେଣ୍ଟ ଦେଇଥିଲେ ବହୁତ ଦେଖେଇଥିଲେ ତ ମୁଁ ଆପଣଙ୍କର ପସନ୍ଦ ପାଇଁ ବିଭିନ୍ନ ଟାଉନକୁ ଯିବା ଆରମ୍ଭ କରିଛି ରାଉରକେଲାକୁ ଆସିଲି ଏଇଟା ବି ଗୋଟେ ବହୁତ ବଢିଆ ପ୍ୟାଟର୍ନ ଚେନ୍ ଅଛି ରାଜକୋଟ ବଲ୍ ବାଲା ରାଜକୋଟ ବଲ୍ ବାଲା ଏଇଟା କେତେ ଗ୍ରାମ ଅଛି ଦେଖି ଏଇଟା ଓନ୍ଲି 27 ଗ୍ରାମ୍ ଅଛି 27 ଗ୍ରାମ୍ ଅଛି ଏଇଟା ଗୋଟେ ବଢିଆ ଅଛି ଏ ଫୁଲ୍ ଲେଡି ଚେନ୍ ଅଛି ଏଇଟା ସାଉଥ୍ ପ୍ୟାଟର୍ନ ଅଛି ଏଇଟା ଆପଣଙ୍କର ୱେଟ୍ ଯଦି ଦେଖିବେ ୱେଟ୍ 21.35 ଗ୍ରାମ୍ ଅଛି ଡିଫରେଣ୍ଟ ଡିଫରେଣ୍ଟ ଏନାମେଲ୍ ୱାର୍କ ଅଛି ମାଲା କାମ ହେଇଛି ଏଠି ଦେଖନ୍ତୁ ଗୋଟେ ଗୋଟେ ବିଟ୍ସର ୱାର୍କ ବି ଅଛି ମାନେ ଚାହିଁଲେ ବି ଏଟାକୁ ମଙ୍ଗଳସୂତ୍ର ହିସାବରେ ବି ଆପଣ ୟୁଜ୍ କରିପାରିବେ ମଝିରେ ଗୋଟେ ଗୋଟେ ବ୍ଲାକ୍ ବିଟ୍ସର କାମ ଅଛି ବହୁତ ସୁନ୍ଦର କାମ ଅଛି ଆଉ ଏଇଟା ରାଜକୋଟ ପ୍ୟାଟର୍ନ କହିବ ଆଜ୍ଞା ରାଜକୋଟ ବଲ୍ ମାଲା ଡିଜାଇନ୍ ଆଉ ଏଗୁଡ଼ାକ ଦେଖନ୍ତୁ କେମିତି ସୁନ୍ଦର ଚେନ୍ ଗୁଡାକ ଅଛି ମୁଁ ଭିଡିଓ ବନେଇବି ଫୁଲ୍ଲି ଫ୍ୟାନ୍ସି ଚେନ୍ ଅଛି ଆପଣ କମେଣ୍ଟ ଦିଅନ୍ତୁ ଦୋକାନଟା କେମିତି ଲାଗିଲା ଯଦି ଆପଣ ରାଉରକେଲାରେ ଅଛନ୍ତି ତ ସୁଯୋଗକୁ ହାତ ଛଡ଼ା କରନ୍ତୁନି ପଳେଇ ଆସନ୍ତୁ ଆପଣ ଯେତେବେଳେ ବି ସୁନା କିଣିବାକୁ ଆସିବେ ଆଉ ଘରେ କଣ୍ଡିସନ ହେଇଯାଇଛି ତାଙ୍କ ସାଙ୍ଗରେ ମାନେ ଆପଣ ସେଇ ଡିସକାଉଣ୍ଟ ସେଇ ଅନର୍ ପାଇବେ ଆଉ ଇଏ ରାଉରକେଲାର ସବୁଠାରୁ ପୁରୁଣା ଓଡ଼ିଶାର ଏମିତି ଟପ୍ 10 ଦୋକାନ ଭିତରେ ଗୋଟେ ଯେଉଁଟାକି ଟ୍ରାଡିସନାଲ ଦୋକାନ ଆମ ନିଜ ଦୋକାନ
ଆମ ନିଜ ଏରିଆର ବ୍ରାଣ୍ଡ ଇଏ ଯୋଉଟା କି ଅଛି, ସୁନ୍ଦରଗଡ଼ରେ ଗୋଟେ ଅଛି, ସମ୍ବଲପୁରରେ ଗୋଟେ ଅଛି, ଝାରସୁଗୁଡ଼ାରେ ଅଛି, ଆଉ ରାଉରକେଲାରେ ଅଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଆଣ୍ଡ ରାଉରକେଲା। ରାଉରକେଲା ହଉଛି ସବୁଠୁ ଟମସ୍ কিন্তু গোলাপ ফুল দেখি মোট হৃদয় গার্ডেন গার্ডেন হয়ে যাচ্ছে। ইয়ে হচ্ছে প্রসাদ জুয়েলার্স, আপনার অনেক ট্যাক্সি স্টাণ্ড, ওল্ড ট্যাক্সি স্টাণ্ড সামনে আমার সহ অনেক রাম বাবু, রামচন্দ্র, রাম বর্মা, রামচন্দ্র, আয়ে রয়েছে আমার পূর্ণিমা। আমি এই ভিডিওটা এইটি রকিবা স্যার, ভিডিও বনাইবা আজ্ঞা। দর্শক মানুষ বিদায় নেওয়া এইটি রকিবা, আগামী থর আনাইব আপনার চ্যানেল সবসক্রাইব হলে জাঁবে, যে লাইক করছেন দেখুন সে নিশ্চয় জাঁবে, এইটি রকিবা সমস্ত জনাই দেব। নমস্কার, নমস্কার।